ବହୁତ ଗ୍ୟାସ୍ ରୋଗୀଙ୍କର ଗୋଟେ ଭୁଲ ଧାରଣା ଥାଏ, ସାର୍, ମୁଁ ପୁରା ସାଦା ଖାଉଛି, ମୋତେ କାହିଁକି ପୁଣି ଗ୍ୟାସ୍ ହେଉଛି? ଆପଣ ଏଇଟା ଶୁଣିଥିବେ, ମୁଁ ତ ପୁରା ସାଦା ଖାଉଛି, କାହିଁକି ଗ୍ୟାସ୍ ହେଉଛି? କେତେ ପ୍ରକାରର ପରିବା ଅଛି ଯେଉଁଟାକି ଗ୍ୟାସ୍ ଫର୍ମେସନ୍ କରାଏ, ଯେଉଁଟାକି ଡାଲି ଜାତୀୟ ଖାଦ୍ୟ ଗ୍ୟାସ୍ କରାଏ, ଯେଉଁଟାକି ଲେଗ୍ୟୁମ୍ ଫ୍ୟାମିଲିର କହନ୍ତି। ତାର ମେଡ଼ିକାଲ ମାନେ ବଟାନିକାଲ ଟର୍ମ ହେଉଛି। କୌଣସି ପ୍ରକାର ଯଦି ଡାଲି ଖାଇଲା ପରେ ଆପଣଙ୍କୁ ଗ୍ୟାସ୍ ହେଉଛି, ସେଇଟା ବି ବନ୍ଦ କରିବେ। ତାପରେ ବନ୍ଧାକୋବି, ଫୁଲକୋବି କିମ୍ବା ବିନ୍ସ, ଏଇ ଜାତୀୟ ଖାଦ୍ୟ ବି ଆପଣଙ୍କର ଗ୍ୟାସ୍ ଫର୍ମେସନ୍ କରିପାରେ। ଆଉ ସେଇ ରୋଗୀମାନଙ୍କୁ ଆମେ କହୁଥାଉ, ଆପଣ ଅଣ୍ଡା ଆଉ ମାଛ ଖାଇପାରିବେ। ସେମାନଙ୍କର ଅଣ୍ଡା ମାଛ ଖାଇଲେ ଦେଖିବେ ଗ୍ୟାସ୍ ହେବନି। ସେଇଟା ଗୋଟେ ଲୋକଙ୍କର ବହୁତ ଭୁଲ ଧାରଣା ଯେ ମୁଁ ସାର୍ ସାଦା ଖାଉଛି, ମୋତେ କାହିଁକି ଗ୍ୟାସ୍ ହେଲା? ସାଦା ଖାଇଲା ପରେ ବି ଆପଣଙ୍କୁ ଗ୍ୟାସ୍ ହେଇପାରେ। ବହୁତ ଲୋକ କହନ୍ତି, ସାର୍, ମୁଁ ସକାଳୁ ଉଠିକି ଉଷୁମ ପାଣି ପିଉଛି। ବହୁତ ଲୋକଙ୍କର ଧାରଣା ଅଛି, ମୁଁ ଥଣ୍ଡା ପାଣି ପିଇଲେ ମୋ ଦେହକୁ। ସେଇଟା ଆକ୍ଚୁଆଲି ଆପଣ କୌଣସି ବି ପାଣି ପିଇପାରିବେ, ବଟ୍ ହାଇଡ୍ରେସନ୍ ସବୁବେଳେ ମେଣ୍ଟେନ୍ କରିବେ। ଆଟଲିଷ୍ଟ 3 ଲିଟର୍ସ ପାଖାପାଖି ଆପଣ ଗୋଟେ ଦିନରେ ପାଣି ପିଇବେ ଆଉ 6 ଟୁ 8 ଆୱାର୍ସ ଶୋଇବେ ଯେମିତି ହେଲେ। ଆଉ ବ୍ରେକଫାଷ୍ଟରେ ଆପଣ, ଜଳଖିଆରେ ଆପଣ ସବୁ ଜିନିଷ ଖାଇପାରିବେ, କୌଣସି ଜିନିଷ ମନା ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ କହୁ, ବ୍ରେକଫାଷ୍ଟ ଆପଣ ଘରେ ଯାହା ବି ଅଛି, ଚୁଡ଼ା, ମୁଢ଼ି, ରୁଟି ସବୁ ଖାଇପାରିବେ। ହଁ, ଆମେ ଗୋଟେ ଜିନିଷ ମନା କରୁ ଯେ ବାସି ଖାଦ୍ୟ କେବେ ବି ଖାଇବେନି।